ତିଆରି ହେବାର ଦୁଇ ଦିନ ମଧ୍ୟରେ ଭାଙ୍ଗିଲା ଡ୍ରେନ୍। ସୁବର୍ଣ୍ଣପୁର ଜିଲ୍ଲା ତରଭା ଏନ୍ଏସି ଅଧୀନସ୍ଥ ରଥପଡ଼ା ଛକ ଠାରୁ ନୂଆପଡ଼ା ଛକ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ଏକ ଡ୍ରେନ୍ ତିଆରି କରାଯାଇଛି। ପ୍ରାୟ 6 ଲକ୍ଷ ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ତିଆରି ହୋଇଥିବା ବିଭାଗୀୟ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ଆଜିକୁ ପ୍ରାୟ 6 ମାସ ହେବ ଉକ୍ତ ଡ୍ରେନ୍ କାମ ଅଧାପନ୍ତରିଆ ହୋଇ ପଡି ରହିଥିଲା। ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ଗତ 2 ଦିନ ତଳେ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ କରାଯାଇଥିଲା। ହେଲେ ନୂଆପଡ଼ା ଛକ ନିକଟ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜଳ ହିଁ ଜୀବନ ହୋର୍ଡିଂ ତଳେ ଉକ୍ତ ଡ୍ରେନ୍ର କିଛି ଅଂଶ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ନିମ୍ନମାନର କାମ ଯୋଗୁଁ ଡ୍ରେନ୍ ଭାଙ୍ଗି ଯାଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଠାରେ ମଧ୍ୟ ସୂଚନା ଫଳକର ଦେଖା ନାହିଁ। ଏନ୍ଏସିର କନିଷ୍ଠ ଯନ୍ତ୍ରୀ ବୋଧ ହୁଏ ନିଜ ଦାୟିତ୍ୱ ଭୁଲି ଯାଇଛନ୍ତି। ପ୍ରକାଶ ଥାଉ କି ତରଭା ଏନ୍ଏସି ଅଞ୍ଚଳରେ ଅନେକ ପ୍ରକଳ୍ପ ଗୁଡିକରେ ସୂଚନା ଫଳକ ରହି ନଥିବା ନଜର ରହିଛି। ତରଭା ଏନ୍ଏସି ବିରୁଦ୍ଧରେ ଏହିଭଳି ଅଭିଯୋଗକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଚେଇଁ ଶୋଇ ରହିଥିବା ଦୁଃଖର ବିଷୟ। ଶାସକ ଦଳର ବଡମୁଣ୍ଡିଆ ଠିକାଦାରମାନେ କଳେବଳେ କୌଶଳେ ଅନେକ କାମ ହାତକୁ ନେଇ ନିମ୍ନମାନର କାମ କରୁଥିବା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଦେଖୁନ୍ ଆଜ୍ଞା, 6 ମାସ ହେଲା କାମ ଆରମ୍ଭ ହୋଇଛି, ସେଟା ଅଧା କରିକିରି ଠିକାଦାର ବନ୍ଦ କରିଦେଇଥିଲା। ବର୍ତ୍ତମାନ ସେ କାମ ନୂଆପଡ଼ାରେ କାଲି ପରଦିନ ସରିଛି, ସେଟା ଭାଙ୍ଗିଗଲାନ। ସେଟା ବହୁତ ଲୋକଙ୍କର ଯିବାର ଆସିବାର ରାସ୍ତା, ରାସ୍ତାରେ ପଡ଼ିକିରି ଛୋଟ ଛୁଆମାନେ ଏକ୍ସିଡେଣ୍ଟ ହେବାର ଚାନ୍ସ ଅଛି, ବାଇକ୍ରେ ଏକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ଏବଂ ମୋର କହିବାର ଅର୍ଥ ହେଲା, ଶାସକ ଦଳ ଲୋକମାନେ ଠିକା କାମକେ ଯେକୌଣସି ପ୍ରକାର ହାତେଇକରି ବହୁତ ନିମ୍ନମାନର କାମ କରୁଛନ୍, ଆଉ ଯେନ୍ ଦ୍ୱାରା କି ବହୁତ ଖରାପ କାମ ହେଉଛେ, ତାର ଗୋଟେ ଉଦାହରଣ ଏଇଟା ନୂଆପଡ଼ା ଛକର ଡ୍ରେନ୍ କାମଟା। ଆଜ୍ଞା, ରଥପଡ଼ା ଛକୁ ଆଉ ନୂଆପଡ଼ା ଛକ ଯେନ୍ ଡ୍ରେନ୍ କାମ ମାନେ ଚାଲିଥିଲା, ଦୀର୍ଘ 6 ମାସ ହେଲାଣି ଚାଲିଛେ, ସେଟା ଏନ୍ତା ଆକାର କାମ କରୁଛନ୍ ଏମାନେ ଯେ ଭାଙ୍ଗବାର ଉପରେ ହେଲାଣି, 2 ଦିନ ହେଉଛେ ଭାଙ୍ଗବାର ଉପରେ ଯାଇଛି। ଯେନ୍ମାନେ ବି ସେ ଯେନ୍ ଠିକାଦାର ଲଗେଇଛନ୍, ତାଙ୍କର୍ ଲାଗି ବି କଡ଼ା ତାମାନେ ଇଟା ନେବାର କଥା, ଉଚିତ ପଦକ୍ଷେପ ନେବାର କଥା। ଭଲ୍ କାମ ନାହିଁ, ଏକବାରେ ନିମ୍ନମାନର କାମ ହେଇଛି,